ବାପା ବୋଉ ଚିନି ଆଣିବାକୁ ବି କହିଥିଲେ। ହଁ ଭାଇ, 2 କିଲୋ ଚିନି ଦେଲ। ଭାଇ ଆପଣଙ୍କର ହେଲା 250 ଟଙ୍କା। ଆଚ୍ଛା, ଇଏ ଭଗବାନ, ପକେଟରେ ପଇସା ଆଣିବାକୁ ତ ଭୁଲି ଯାଇଛି। ମୋ ପାଖରେ ପଇସା ଅଛି। ତାହେଲେ ଠିକ ଅଛି, କିନ୍ତୁ ବ୍ୟାଙ୍କରେ? ଆରେ ବାହାର ଲୋକଙ୍କ ସାମ୍ନାରେ ମତେ ହାସ୍ୟାସ୍ପଦ କରୁଛୁ। ବାପା ଶାନ୍ତ ରୁହନ୍ତୁ। ଭାଇ ଆପଣ କାର୍ଡ ନେଉଛନ୍ତି? ହଁ ହଁ ପୁଅ, କାହିଁକି ନୁହେଁ, ଗତକାଲି ହିଁ ମେସିନ ଲଗେଇଛି। ଏଇ ସ୍ୱାଇପ କଲି, ପିନ୍ ନମ୍ବର ଲେଖିଲି, ଆଉ ରସିଦ ବାହାରି ଆସିଲା। ଯିବା ବାପା। ଆରେ ମୋ ପାଖରେ ବି ତ କାର୍ଡ ଅଛି, କିନ୍ତୁ କେବେ ବି ବ୍ୟବହାର କରେ ନାହିଁ। ତେବେ ପୁଅଠୁ କିଛି ଶିଖ। ତେବେ ଆଜିଠାରୁ ମୋ କାର୍ଡ, ମୋ ବ୍ୟାଙ୍କ ବି, ମୋ ବଟୁଆ ବି ସମ୍ଭବ ଅଟେ। ଭାରତ ସରକାରଙ୍କ ଦ୍ୱାରା ଜନହିତରେ ଜାରି।